ଭିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଘୋଟାଲା। ପାୱାରଫୁଲ ମିନିଷ୍ଟର ନବକିଶୋର ଦାସଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛି ସଂକୀର୍ଣ୍ଣ ଅଭିଯୋଗ। ଆଉ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କରିଛି ଏହାର ମହା ଖୁଲାସା। ଠିକାଦାର ଗାଡ଼ି ମାଲିକ ଓ ବ୍ୟବସାୟୀ ଘର ହାତେଇଥିବା ବେଳେ ଗରିବଟିଏ ଘର ପାଇବା ପାଇଁ ସଂଘର୍ଷ କରୁଛି। ଆଉ ଝାରସୁଗୁଡ଼ାରେ ବିକ୍ରି ହେଉଛି ପ୍ରଧାନମନ୍ତ୍ରୀ ଆବାସ। ନଜର ପକାନ୍ତୁ ଆର୍ଟିଆଇର ଏହି ତଥ୍ୟ ଉପରେ। ତଥ୍ୟ ଅନୁସାରେ 2019-20 ଆର୍ଥିକ ବର୍ଷରେ ଅଶୋକ ମାଝି ପାଇଥିବା ଘରର ସିରିଏଲ ନମ୍ବର 272। ହେଲେ ଲଇସରା ସୋସାଇଟି ଦସ୍ତାବିଜ ଅନୁସାରେ ଅଶୋକ ମାଝିଙ୍କ ନାଁରେ ଧାନ ବିକ୍ରି କରିବା ପାଇଁ 300 କ୍ୱିଣ୍ଟାଲର ଟୋକନ କରାଯାଇ ଧାନ ବିକ୍ରି ସରିଛି। ଏହା ସହ ତାଙ୍କର ଗୋଟିଏ ଟ୍ରାକ୍ଟର ମଧ୍ୟ ଅଛି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆର୍ଥିକ ସୁଦୃଢ଼ ଥାଇ ମଧ୍ୟ ତାଙ୍କୁ ଘର କେମିତି ମିଳିଲା? 2019 ମୋର ଘଟା ହେଇଥିଲା। GRS କହିଲେ 10,000 ଟଙ୍କା ଦେଇପାରିବ କାଁ ଘରଟେ ବନାବ କହିଲେ, ବୋଲେ ମୁଁ କହିଲି 10,000 ମୁଁ ଦେଇନି ପାରେ ଆର୍ ଘର ବନେଇନି ପାରେ। ମୁଁ ସେ ବ୍ଲକରୁ ଗୋଟେ ଚାର୍ଟଟା ବାହାର କରିଥିଲି, ଆମର ନିଶି ଏ ପାଟି ନିଶି ଗୋଟେ ଚାର୍ଟଟା ବାହାର କରିଲି। ଚାର୍ଟଟା ବାହାର କରିକିରି ଦେଖିଲେ ଯେ ତୁମର ଘର ସରିଯାଇଛି ସନାତନ କହିଲି, ବୋଲେ ସେନୁ ମୁଇଁ ସେନୁ କହିଲି ବୋଲି ମୁଁ ପଞ୍ଚାୟତ ଗଲି। ପଞ୍ଚାୟତ ଯାଇକି ଆମ ଇଓକେ କହିଲି, ଆଜ୍ଞା ମୋର ଘରଟା ଉପରେ ବନେଇ ସରିଲାନ, ମୁଁ ତ ଘର ବନେଇନି, କାହା ଘରଟା କାହାକେ ଦେଲେ? ବୋଲେ ହର ଠିକ୍ ଅଛେ, ମୋର ମୋବାଇଲରେ ଦେଖ୍ସି ବୋଲେ ମୋବାଇଲରେ ଦେଖିଲେ ଦେଖିଲେ ହଇ ହ ତୁମର ଘର ବନେଇ ସରିଯାଇଛେ। ଯୋଜନାରେ 2017 ଆମେ ଆପ୍ଲାଏ କରିଥିଲୁ, ତାର ପରେ ଲିଜ୍ ଆସିଥିଲା। ଲିଜ୍ରେ ତାର ପରେ ସେମାନେ କାଟିଦେଲେ ଆଉ 10,000 ଟଙ୍କା ଇଏ ମାଗଲା। ଇଏ କହି ଯେତେବେଳେ ଗଲି ବେଲେ କହିଲା ଯେ ବିଡ଼ିଓ ନେକେ ଯାଅ କହିଲା। ବିଡ଼ିଓ ନେକେ ଗଲୁ ବୋଲେ ତାପରେ କହିଲା ଯେ ସରପଞ୍ଚକେ ଯାଅ କହିବ କହିଲା। ସରପଞ୍ଚକେ କହିଲେ ଇଓକେ କହିବ କହିଲା। ତାପରେ ହୃଷି ଆମର ପିଅନ୍ ସେ ମୁନୁ 500 ଟଙ୍କା ମଦ ପିଇବା ଲାଗି ନେଇଛେ। ତାପରେ ଆମର ନେକ୍ସଟ ସରପଞ୍ଚକେ କହିଲୁ ବୋଲେ ସେ କହିଲା ଯେ ଇଓକେ କହିବ କହିଲା। ହେନ୍ତା କୁଦି କୁଦି ଲାଷ୍ଟ ଫେର୍ ଗୁପା ହେଇକରି ସବୁ ଲାଷ୍ଟ ଏଖାନ ଏଇଟା ହାତେ ବସିଛୁଁ। ଆଉ ଘର ଯେତେବେଳେ ମାଗୁଥିଲୁ ସେ ଘର ବି ନେଇଦେଲେ। ଆଉ ଯାହାର ଘର ଦ୍ୱାର ଅଛେ ସେମାନେ 2-2ଟା ଘର ଧନୀ ମାନେ ପାଉଛନ୍, ଆମର ଗରିବ ମାନକେ ଗୁଠେ ବି ଘର ନେଇଦେବା। ସେହିଭଳି ଗାଁର ହୃଷିକେଶ ପଟେଲ ପୂର୍ବରୁ ଏକ ଘର ପାଇଥିବା ବେଳେ ପୁନର୍ବାର 2019-20 ଆର୍ଥିକ ବର୍ଷରେ ଆଉ ଏକ ଘର ପାଇଛନ୍ତି। ହୃଷିକେଶଙ୍କ ପୁଅ ଠିକା କାମ କରୁଥିବା ବେଳେ ତାଙ୍କର ଅନେକ ବ୍ୟବସାୟ ମଧ୍ୟ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସେପଟେ ପଞ୍ଚାୟତର ଅନେକ ହିତାଧିକାରୀ 2017 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ। ଏମିତିକି SECC ଲିଷ୍ଟରେ ନାଁ ମଧ୍ୟ ଥିଲା, କିନ୍ତୁ ଏଯାଏଁ ଘର ପାଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଖାଲି ଏତିକି ନୁହେଁ, ଅନେକ ହିତାଧିକାରୀଙ୍କ ନାଁରେ ଘର ଆସିଥିଲେ ସୁଦ୍ଧା 10,000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ଲିଷ୍ଟରୁ ନାଁ କାଟିଦେଇ ଅନ୍ୟମାନଙ୍କୁ ଘର ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ମୋର ଘର ଆଜ୍ଞା 2017 ମୁଁ ଆପ୍ଲାଏ କରିଛେ ଯେ ଆଜାକର ମୋତେ ଘର ଘୁରି ନିହା ଦିଅନ୍ତ। ଲିଷ୍ଟ ଥି ଆସୁଛେ କହୁଛନ୍, ଲିଷ୍ଟ ଥି ଆସିଲେ ଫେର୍ ଆମର ପଇସା ଦେଇନି ପାର୍ବାର୍ କହିକିରି ଆମର ଘରର ଆଉ ଦେବାର ନି ଆଜ୍ଞା। ଯିଏ ପଇସା ଦେଇ ଦଉଛେ ତାଙ୍କେ ଘରେ ଡେଗେଇ ଦଉଛନ୍, ଆମେ ଗରିବ ଲୋକ କେନୁ ଆନମୁ ଆଉ ପଇସା ତାଙ୍କେ ଦେମୁ ଯେ? ଆମେ ହମକେ ତ ସରକାର ଦଉଛନ୍ ଘର, ଆଉ ଆମେ ତାଙ୍କେ କାଁ ଯେ ପଇସା ଦେମୁ? ସେଗୁଡ଼ା ତ ସରକାରୀ ଚାକିରି କରୁଛନ୍, ଆମେ ପଇସା ଦେଲେ ଯାଇକିରି ସେମାନେ ଖାଲି ଘର ଦେବେ କେଁ? ହେନ୍ତା ପଇସା ମାଗୁଛନ୍ ବୋଲି ଆମେ ସରକାର ଦେଲେ ଦେବେ ନ କହିକିରି ଆମେ ପଇସା ନି ଦେବାର ଆଉ ଏଡ଼କି ଅବସ୍ଥା ଥି ଅଛୁ ମାଟ କାନ୍ଥିର ଘରେ ଆଜ୍ଞା। ଆମର ଘଟଣା ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। PDDRDଙ୍କୁ ନିର୍ଦ୍ଦେଶ ଦେଇ ଘଟଣାର ତଦନ୍ତ ନିଜେ କରିବା ସହ ଯଦି ଏଥିରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳେ ତାହେଲେ ଅଧିକାରୀ ହୁଅନ୍ତୁ କି କର୍ମଚାରୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ହିତାଧିକାରୀ ଚୟନ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, ଗୋଟେ ପରମାନେଣ୍ଟ ୱେଟ୍ ଲିଷ୍ଟ ଯାହା ବହୁ ଆଗରୁ ନିର୍ଦ୍ଧାରିତ ହୋଇସାରିଛି ଏବଂ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରାଯାଇ ସେ ଲିଷ୍ଟ ତିଆରି କରାଯାଇଥିଲା, ସେଇ ମଧ୍ୟରୁ ହିଁ ଦିଆ ଚାଲିଛି। ତେବେ ଯେଉଁ ଘୋଟାଲା କଥା କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ଅଭିଯୋଗ ଯେହେତୁ ଆସିଛି ମୁଁ PDDRDଙ୍କୁ କହିଛି, ସେ ଏହାର ତଦନ୍ତ ନିଜେ କରିବେ ଏବଂ ତାଙ୍କର ତଦନ୍ତ ଅନୁଯାୟୀ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ତେବେ ଅଭିଯୋଗକୁ ନେଇ ଜିଲ୍ଲାପାଳ କଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ା ଜିଲ୍ଲାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।